ଭିକାରୀ ବି ଧନବାନ ବନିଯିବ ଯଦି ଆପଣ ଜାଣିଛନ୍ତି ଏଇ 3 ଚାଣକ୍ୟ ନୀତି। ରାତାରାତି ହୋଇଯିବେ ମାଲାମାଲ ଯଦି ଆପଣେଇବେ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି। ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ପୋର୍ଟାଲକୁ ବହୁତ ସ୍ୱାଗତ ଜଣାଉଛୁ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ମହାନ ଅଧ୍ୟୟନ ଦ୍ୱାରା ଆମକୁ ଅନେକ ଉପଦେଶ ଦେଇଯାଇଛନ୍ତି। ବ୍ୟକ୍ତିର ବ୍ୟକ୍ତିତ୍ୱ ଓ ବିଚାରଧାରାକୁ ସେ ଆମକୁ ସେଇ ଗଭୀର ବିଚାର ଆଡ଼କୁ ନେଇଯାଇଛନ୍ତି, ଯାହାକୁ ଆପଣ କେବେ ବି ଚିନ୍ତା ମଧ୍ୟ କରିନଥିବେ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତି ଗ୍ରନ୍ଥରେ ଯେଉଁ ବ୍ୟକ୍ତି ଚତୁର ଓ ମୂର୍ଖ ସେହି ବିଷୟରେ ବିସ୍ତାର ରୂପରେ ବର୍ଣ୍ଣନା କରିଛନ୍ତି। ନୀତି ଗ୍ରନ୍ଥରେ ଆହୁରି ମଧ୍ୟ ଜୀବନରେ କିପରି ସଫଳତା ହାସଲ କରିବେ ସେହି ବିଷୟରେ ମଧ୍ୟ କୁହାଯାଇଛି। ଆଚାର୍ଯ୍ୟ ଚାଣକ୍ୟ ଜଣେ ଅର୍ଥଶାସ୍ତ୍ରୀ, ବିଦ୍ୱାନ, ରାଜନୀତିଜ୍ଞ ବ୍ୟକ୍ତି ଥିଲେ। ରାଜ୍ୟର ଲୋକେ କିପରି ବିଦ୍ୟା ଗ୍ରହଣ କରିବେ ଏବଂ ଜୀବନରେ ଆଗକୁ ବଢ଼ିବେ, ତାହା ଆଚାର୍ଯ୍ୟ ଚାଣକ୍ୟଙ୍କ ପ୍ରଚେଷ୍ଟା ରହିଥିଲା। ଯଦି ଆଚାର୍ଯ୍ୟ ଚାଣକ୍ୟ ଜଣେ ସାମାନ୍ୟ ପିଲାକୁ ରାଜଗାଦିରେ ବସାଇ ସମ୍ରାଟ ବନେଇ ପାରିଲେ, ତାହେଲେ ତାଙ୍କ ଉପଦେଶ ଦ୍ୱାରା ଆମ ଜୀବନକୁ ସହଜ ଓ ସରଳ କରିବାର ଶିକ୍ଷା ଲାଭ କରିବା ଉଚିତ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ଏହି ବିଷୟରେ ପୁଷ୍ଟି କରିନେବା ଉଚିତ। କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ଆମ ମନ ସ୍ଥିର ଓ ସକାରାତ୍ମକ ହେବା ଉଚିତ। ନକାରାତ୍ମକ ବିଚାର ରଖିଲେ ବ୍ୟକ୍ତି ଜୀବନରେ କେବେ ବି ସଫଳ ହେବ ନାହିଁ। ଧ୍ୟାନ ରଖିବାର ଆବଶ୍ୟକତା ରହିଛି କି ଆପଣ କେଉଁ କାର୍ଯ୍ୟ କରିବାକୁ ଯାଉଛନ୍ତି, ସେହି କାର୍ଯ୍ୟ ପାଇଁ କ'ଣ ଆପଣ ସଠିକ୍ ବ୍ୟକ୍ତି ଅଟନ୍ତି, ନଚେତ୍ ଆପଣ ଅନ୍ୟ ବିକଳ୍ପ ଗ୍ରହଣ କରିପାରିବେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଏହି କଥା ଧ୍ୟାନ ରଖନ୍ତୁ କି ଆପଣଙ୍କୁ ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି କଟୁ ବଚନ କହୁଥିବା ଲୋକେ ବ୍ୟବସାୟରେ କ୍ଷତି ସହିଥାନ୍ତି। ଯଦି ଆପଣ ଜ୍ୟୋତିଷରେ ବିଶ୍ୱାସ କରୁଛନ୍ତି, ତାହେଲେ ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଜ୍ୟୋତିଷଙ୍କ ପରାମର୍ଶ ନିଅନ୍ତୁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି କେବେ ବି ଅନ୍ୟମାନଙ୍କ ସାମ୍ନାରେ ନିଜ ବ୍ୟବସାୟ ବା ପରିବାର ସମ୍ବନ୍ଧିତ କିଛି କଥା ଆଲୋଚନା କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଉପରେ ଈର୍ଷା କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା ବୃଦ୍ଧି ପାଇଥାଏ। ଯଦି ଆପଣ ବ୍ୟବସାୟରେ ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ଅନିଶ୍ଚିତ ନିଷ୍ପତ୍ତି ନେବା ଶିଖନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣ କଠିନ ପରିସ୍ଥିତିର ସାମ୍ନା କରିବେ ନାହିଁ, ସେତେ ପର୍ଯ୍ୟନ୍ତ ଆପଣ ସଫଳ ହୋଇପାରିବେ ନାହିଁ। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି। ଜୟ ଜଗନ୍ନାଥ।